नमस्कार आपणको महांतीस किचन को स्वागत। आज मुझे देखेबी प्रथमाष्टमी स्पेशल जो पिठा आम करूँ मानने हलदी पत्र पिठा हो कि ओ पत्र पिठा हुए पणस पत्र पिठा हुए ये जो सढ़े थाए से पिठा हुए आम ए आरंभ करवा केमी पिठा या प्रोसेसटा मुझे कहि प्रथम ये देखते नड़िया गुड़ जमी नर्माली पुर हुए नड़िया पुर सेमती कर नहींचे गोलमरीच गुजराती गुंड दे कि गोलैक एवं पूरा तो मोर हो सारे अलरेडी काढ़ देखिए नौ रखी नौ बैटरटा मुझे आगु रेडी कर रखी नहीं बैटरटा आप जानते हैं आपण गोटे कप बिरी हेले गोटे कप चाउल यही मापर आपण को मानते बैटरटा हवा दरकार मानने एंडुरी पिठा हो कि आम जो हलदी पत्र पिठा आम करूँ जो प्रथमाष्टमी से पिठा मानने भागटा सेम गोटे ताटिया बिरी हेले गोटे ताटिया अरुआ चाउल यही मापर मुझे बाटिकी आपको आम कौन करवा ना सतर आठ घंटा पर्यंत पूरा रेस्ट करापर से आणटा आमर टी मानने खटा टिके जो स्मेलटा हुए आमर बास्नाटा जो आसवा दरकार कारण सेमती बास्ना न आसले पिठाटा आम बिल्कुल भी जो एंडुरी पिठा बिल्कुल भी भल लगेन आम कौन करवा से पिठाली तो आगुरी बाटिक रखी एवं दरकार मुताबक जीक आम गोटे बाउल को काढ़ी ना देखूँ मोर एति दरकार आेस्ट को मुझे गोटे सैड रखीदेली आज मुझे जगार काढ़ी एवं तरह कौन करी टी लुण दे कि गोटे डंकी साहय फेटी नेबी पांच मिनिट पर्यंत यह भाव में पूरा मुझ मिनिट पर्यंत फेटी देखो बैटरटा पूरा फ्लफी हो जाए मोर देखिपे देखो टी लाइट प्रॉब्लम आसे देखु मुझे स्टीमर भाई करी मो पास तो स्टीमर सेमती ना कि मुझे गोटे बड़ जगह तसल पा गरम कर नहीं गैस को अफ मुझे चलतु अफ कर आम कौन करवा जो आम पतला कपड़ा से पतला कपड़ा को आ मुहर बांधि नवा ए मुहर बांधि नवा पतला कपड़ा को टिके आम हाल्का करी बांधि नवा तल को टिके आम प्रेस कर नवा जमी तल को टिके जीव बस आपको हाल्का आम पूरा टाइट करी समान भाव बांधानी टिके तल को कपड़ा को प्रेस कर नवा हाल्का आपको आम बांधि नवा मैं जमीक भितरिया गाड़ुआ हम कपड़ाटा से भाव आम कौन करवा आउ गोटे कपड़ा को ताऊपर पकई नवा ताकू भितर कमी टे प्रेस कर नवा देखो ये भाव आप डंकी गोटे साहय प्रेस करेंगे कारण बांफटा आस गरम पाने जो बांफटा आस हाथ में लगे एवं देखो आमर होगला कौन कर कपड़ा उपरे आम अल्प बैटर रखा मुझे डंकी ये नहीं कि जाऊँ चार डंकी पर्यंत मुझे पकई नौ बैटर देखो पकला कौन करवा मझीरे आम गोटे न जो नड़िया पुर करते से पुर को आम आधे पकई नवा पुर को चारिड़े पकई नवा जमीक टी अधिया कले पिठाटा बहुत टेस्ट आसे से भाव में पुर को चारिड़े दे नहीं टे आम बैटर को पकई नवा देखो ये भाव में पूरा जमी आम पुर को कभर कर नवा से भाव में बैटर को आम पकई नवा देखो ये भाव में बैटर को आम पूरा पकई नवा पकेला देखो पूरा कभर हो ऊपर आम आगे पुर पक बहुत भल लगे खायापी पिठा निश्चय ट्राए करेंगे पकला देखु लुक्सटा देखो कैसे बढ़िया देखा जाऊ आपको आम कौन कर स्टीम पर छाड़ नवा एवं कपड़ा को ऊपर कर नवा कभर थोकी सब जो कपड़ा अच्छी केयरफुली ऊपर को आम नहीं ना गैस लगे कपड़ा सब तक जली जाए तल को हो सेमती कौन करवा कपड़ा को ऊपर रखी ना आए ओदा कपड़ा एमती ओदा हाथ में थापी ना जमीती कपड़ाटा आम लाखी रही है तल को आसवनी तापर आम कौन करवा गैस को अन् करके लो टू मीडियम आम पचीस मिनिट पर्यंत आपको आम स्टीम करने छाड़ ना मैंने अधघंटा पर्यटन भी जब आप टाइम लगे तो आप रखने तापर देखु हेला सबुतक कपड़ा काढ़ी एवं मुझे चेक कर नौटा आपणकर पिठा जदि भी आगे कि बाकी रही आप कौन करेंगे बिल्कुल भी काढ़े आर कभर देदेव एमती आपको आधघंटापी एमती छाड़ने
ଦେଖନ୍ତୁ ଆପଣ ପୁଣି ଅଧଘଣ୍ଟା ପରେ ଆପଣ ଦେଖିବେ ପିଠା ଆପଣଙ୍କୁ ପୁରା ରେଡ଼ି ହେଇଯାଇଥିବ। ଏବେ ଆମେ ଆକୁ କ'ଣ କରିବା, ଆକୁ ଏମିତି ଦେଖନ୍ତୁ ଉପର କପଡ଼ାଟା ଯେଉଁ ଆରାମସେ କାଢ଼ି ହେଇଯିବ, ତଳ କପଡ଼ା କିଛି କାଢ଼ିବା ଦରକାର ନାହିଁ, ଉପର କପଡ଼ା କାଢ଼ିକି ଗୋଟେ ପ୍ଲେଟ୍ରେ ଏଭଳି ଭାବେ ରଖିନେବା। ଆକୁ ଆମେ ରେଷ୍ଟ କରିବା ପାଇଁ ଛାଡ଼ିଦେବା 15 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆମେ କ'ଣ କରିବା, ଦୁଇଟା ସଢ଼େଇ ନେଇଛେ, ଦେଖିପାରୁଥିବେ ବହୁତ ଇଜି ପ୍ରୋସେସ୍, ସେଇଟା ମାଆମାନେ କରୁଥିଲେ ଗାଁରେ, ଦେଖିଥିବେ ଏଇଟା ନିଶ୍ଚୟ। ଏଇଭଳି ଭାବରେ ସେମାନେ ତ କଦଳୀ ପତ୍ର ଦେଇ କରନ୍ତି, ପଣସ ପତ୍ର, ଏଇଟା ମୁଁ ପଣସ ପତ୍ର ନେଇଛି, ଆଉ ହଳଦୀ ପତ୍ର ଆଉ ଓଉ ପତ୍ର ଏଇଭଳି ଭାବରେ କରୁଥିଲେ। ଦେଖନ୍ତୁ ଏ ପଣସ ପତ୍ରକୁ ମୁଁ ଏମିତି ଫୋଲ୍ଡ କରି ନେଇଛି, ବାସ୍ ଦେଖିପାରୁଥିବେ ଦୁଇ ଭାଙ୍ଗ କରି ନେଇଯାଇଛି। ଆଉ ମଝିରେ ଏବେ ମୁଁ ଏବେ ବ୍ୟାଟର୍ ଦେବି, ଦେଖନ୍ତୁ ଏଇ ପତ୍ର ମଝିରେ ଏବେ ବ୍ୟାଟର୍ ଦେବି। ସଢ଼େଇରେ ଖାଲି ଦେଲେ ଉଠିବାକୁ ଟିକେ ମାନେ ପ୍ରୋବ୍ଲେମ୍ ହେବ, ସେଇଥିପାଇଁ କିଛିଟା ପତ୍ର ଆପଣ ଦେଇଦେବେ, କଦଳୀ ପତ୍ର ହେଉ କି ଯେକୌଣସି ପତ୍ର ଆପଣ ଯେଉଁଟା ପିଠାରେ ୟୁଜ୍ ହୁଏ ସେଇ ପତ୍ର ଦେଇକି ଆପଣଙ୍କୁ ଇଜିଲି କରିପାରିବେ। ତା ଉପରେ ଆମେ ଏବେ ଦେଇଦେବା ପୁରକୁ, ବ୍ୟାଟର୍ ଦେଲା ପରେ ସବୁତକ ପୁର ଆମେ କଭର୍ କରିନେବା ଯେତିକି ବ୍ୟାଟର୍ ଅଛି। ଦେଖନ୍ତୁ ଏଇଟା ପୁରା ଗୋଟେ ସଢ଼େଇ ରେଡ଼ି ହେଇଗଲା। ଆପଣ ଚାହିଁଲେ ସଢ଼େଇ ବଦଳ ତାଟିଆରେ ମଧ୍ୟ କରିପାରିବେ, କିନ୍ତୁ ସଢ଼େଇରେ କଲେ ଆପଣ ମାନେ ଆଗରେ କରୁଥିଲେ ସବୁ ସେଇଭଳି ଭାବରେ ଇଜିଲି ଅଛି, ତ ପାଖରେ କରିଦେବି, ଯଦି ଆପଣ ଚାହୁଁଥିବେ ତାଟିଆରେ ମଧ୍ୟ ଆପଣ କରିପାରିବେ। ଦେଖନ୍ତୁ ଆଉ ଗୋଟେ ସଢ଼େଇରେ ମଧ୍ୟ ଏମିତି ବ୍ୟାଟର୍ ମୁଁ ରଖିନେବି, ବ୍ୟାଟର୍ ରଖିକି ପୁରକୁ ଏମିତି ମୁଁ ଉପରେ ଦେଇଦେଇକି ଆକୁ ମଧ୍ୟ ଷ୍ଟିମ୍ କରିବା। ଦେଖନ୍ତୁ ଏଇ ଯେଉଁ ଶାଗ ଛଣା ମୋ ପାଖରେ ଗୋଟେ ଜାଲି ଅଛି, ଆପଣଙ୍କ ପାଖରେ ଯଦି ବଡ଼ ଜାଲି ଅଛି ଆପଣ ମଧ୍ୟ ସେମିତି ନେଇପାରିବେ, ନହେଲେ ଇଟିଲି ଛାଞ୍ଚରେ ଯେଉଁ ଆପଣ ସେଥିରେ ମଧ୍ୟ କରିପାରିବେ। ଏବେ ଆମେ କ'ଣ କରିବା, ଯେଉଁ ଛଣାଟା ଅଛି ସେ ଛଣାରେ ଟିକେ ଛୋଟ ଆସୁଛି ଦେଖିପାରୁଥିବେ, ଏମିତି ବାସ୍ ଟିକେ ସାଇଡ଼୍ କରି ରଖିଦେଇକି ଆମେ କ'ଣ କରିବା, ତାକୁ ସେଇଭଳି ଭାବରେ ପୁଣି ଷ୍ଟିମ୍ କରିନେବା। ମୁଁ ବସେଇ ନେଇଛି ଆଗରୁ ପାଣି ଗରମ କରି ନେଇଛି, ଦେଖନ୍ତୁ ଏଠି ପାଣିକୁ ଏବେ ମୁଁ ଟିକେ ଗରମ କରିନେଇଛି। ଆକୁ ଏବେ ମୁଁ କ'ଣ କରିବି, ଗ୍ୟାସ୍ଟା ଟିକେ ଅଫ୍ କରିନେବି, ତାପରେ ଏଇଟା ମୁଁ ବସେଇ ନେବି। ଦେଖନ୍ତୁ ଏଇଭଳି ଭାବରେ ଆପଣ କେୟାରଫୁଲି ବସେଇବେ, ବସେଇ ନେଲା ପରେ ଆକୁ ମୁଁ କ'ଣ କରିବି, ଗୋଟେ ବଡ଼ ଜାଗା ତସଲାରେ ଆକୁ ମୁଁ କ'ଣ କରିବି, ପୁରା କଭର୍ କରିନେବି। ଦେଖନ୍ତୁ କଭର୍ କଲା ପର୍ଯ୍ୟନ୍ତ ଆକୁ ପୁଣି ମୁଁ ଆକୁ କ'ଣ କରିବି, 20-25 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଷ୍ଟିମ୍ କରିବାକୁ ଛାଡ଼ିନେବା। ତାପରେ ଦେଖନ୍ତୁ 20-25 ମିନିଟ୍ ହେଇଗଲା ପରେ ଦେଖନ୍ତୁ ଆମର ପୁରା ଏଇଟା ରେଡ଼ି ହେଇଯାଇଛି। ଏଇଟା ଥଣ୍ଡା ହେଲା ପରେ ଟିକେ ସାଇଡ଼୍ରୁ ଟିକେ ଛୁରୀ ଆପଣ କାଟିଦେବେ, ଏଇଟା ଆରାମସେ ବାହାରିଯିବ, ମୁଁ ଆପଣଙ୍କୁ ଦେଖେଇ ନେବି। ଥଣ୍ଡା ହେଲା ପରେ ତା ପର୍ଯ୍ୟନ୍ତ ଟିକେ ୱେଟ୍ କରିନେବା, କେମିତି ଏଇଟା ଏତେ ଇଜି ପ୍ରୋସେସ୍ରେ ଆପଣ କରୁଛି, ଆପଣ ଏଇଟା ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ଆପଣଙ୍କ ରେସିପିଟା ଆପଣଙ୍କୁ ଭଲ ଲାଗିବ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିନେବେ। ଏବେ ଦେଖନ୍ତୁ ଏ ଏଣ୍ଡୁରି ପିଠାଟାକୁ ଆମେ କେମିତି କପଡ଼ାରୁ ଇଜିଲି ବାହାର କରିବା, ଆପଣ ଫଟକିନା ଏମିତି ବାହାର କରିବେନି, ଯଦି ଗରମ ଥିବ ତାହେଲେ ଟିକେ ହାତରେ ପାଣି, ଆମର ଯେଉଁ ନର୍ମାଲ୍ ପାଣିକୁ ଏମିତି ହାତରେ ଏମିତି ଆଣିକି ତା ଚାରିପଟେ ଏମିତି କପଡ଼ାର ଦେଇଦେବା, ତାକୁ ଆସ୍ତେ ଆସ୍ତେ କିନା ଆମେ ଏମିତି ବାହାର କରିବା। ଦେଖନ୍ତୁ ଇଜିଲି ବାହାରିଗଲା ନା, ଏଇଭଳି ଭାବରେ ଆମେ ଆରାମସେ ଆକୁ ବାହାର କରିନେବା। ଥଣ୍ଡା ପର୍ଯ୍ୟନ୍ତ ନିଶ୍ଚୟ ୱେଟ୍ କରିବେ, ଯଦି ଆପଣ ଗରମରୁ କଢ଼ିବେ କପଡ଼ା ତାହେଲେ ଆପଣଙ୍କୁ ପିଠା ଭାଙ୍ଗିଯିବ। ପିଠା କାଟିକି ଆମେ ଦେଖିନେବା, ଦେଖନ୍ତୁ ବଢ଼ିଆ ଭାବରେ କାଟି ହେଉଛି, ବହୁତ ବଢ଼ିଆ ହେଇଥିଲା ମଧ୍ୟ। ଆପଣ ଆକୁ ନିଶ୍ଚୟ ଏଇଭଳି ଭାବରେ ଟ୍ରାଏ କରିବେ, ଆପଣଙ୍କୁ ଏଇଭଳି ଭାବରେ ପିଠା 3-4ଟା କଲେ ଆପଣଙ୍କୁ ବହୁତ ଗୁଡ଼ିଏ ପିଠା ହେଇଯିବ। ମୁଁ ସେଇଥିପାଇଁ ଆପଣଙ୍କୁ ସିମ୍ପଲ୍ ଭାବରେ ଏଇଭଳି ଭାବରେ ପିଠା କରିକି ଦେଖେଇଲି। ଆପଣ ଚାହିଁଲେ ହଳଦୀ ପତ୍ରରେ ମଧ୍ୟ ଏଣ୍ଡୁରି ପିଠା ଯେଉଁଟା କହୁଛନ୍ତି ସେଇଟା ମଧ୍ୟ କରିପାରିବେ, ଏଇଭଳି ଯଦି ଅଧିକା ପିଠା ଚାହୁଁଛନ୍ତି ତାହେଲେ ଏଇଭଳି କରିପାରିବେ। ଦେଖନ୍ତୁ ସଢ଼େଇରେ ପିଠା ତ ଆମର ଇଜିଲି ବାହାର ହେଇଗଲା, ଦେଖିପାରୁଥିବେ ଏବେ ଯେଉଁ ପତ୍ର ଗୁଡ଼ା ଆମେ କାଢ଼ିନେବା, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ପିଠାଟା। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ଯଦି ଆପଣଙ୍କୁ ଏ ସିମ୍ପଲ୍ ରେସିପିଟା ମୋର ଭଲ ଲାଗିବ ତାହେଲେ ନିଶ୍ଚୟ ଗୋଟେ କମେଣ୍ଟ ସାହାଯ୍ୟରେ ମାନେ କମେଣ୍ଟ ବକ୍ସରେ ଜଣେଇବେ ଯେ ଆପଣଙ୍କୁ ଏ ପିଠାଟା ମୋର କେମିତି ଲାଗିଲା। ରହିଲି, ନମସ୍କାର।